ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନ୍ନପୂର୍ଣ୍ଣା କିଚେନକୁ ସ୍ୱାଗତ। ଆଜି ମୁଁ କଦଳୀ ବରାର ରେସିପି ନେଇକି ଆସିଛି। ଦେଖନ୍ତୁ, କଦଳୀ ବରା ପାଇଁକା ମୁଁ ଚାରିଟା କଦଳୀ ଆଉ ଗୋଟେ ବଡ଼ ଆଳୁଟେ ନେଇଥିଲି। ତାକୁ ଏକାଠି ପ୍ରେସରରେ ସିଝେଇ ଦେଇଛି। ଚାରିଟା ସିଟି ହେବା ପର୍ଯ୍ୟନ୍ତ, ଆସିବା ପର୍ଯ୍ୟନ୍ତ ଭଲ ଭାବରେ ସିଝେଇ ଦେବେ, ଯେମିତି କଦଳୀ ଆଉ ଆଳୁ ଭଲ ଭାବରେ ସିଝିଯିବ। 4ରୁ 5ଟା ସିଟି ଭିତରେ ପୁରା ସିଝିଯିବ ଭଲ ଭାବରେ। ସିଝିଗଲା ପରେ ମୁଁ ଚୋପା ଛଡ଼େଇ ନେଲି ଆଉ ଏବେ ତାକୁ ପୁରା ଫାଇନ୍ ପେଷ୍ଟ କରିକି ପୁରା ଚକାଡ଼ି ଦେଲି। ଏବେ 4-5 କୋଲା ରସୁଣ ଦେଇଦେଇଛି ଛେଚିକିନା। ଅଦା ଦେବା ଦରକାର ନାହିଁ, ଖାଲି ରସୁଣ ଦେଲେ ବାସ୍ନାଟା ଭଲ ଆସିବ। ମୁଁ ଗୋଟେ ଲଙ୍କା ଚୁନ ଚୁନ କରି କାଟିକି ନେଇଥିଲି ଆଉ ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ନେଇଥିଲି ଆଉ ବେସନ ଗୋଟେ ଚାମଚ ନେଇଛି ବାଇଣ୍ଡିଂ ପାଇଁକା। ବେଶୀ ବେସନ ଦରକାର ନାହିଁ। ଗୋଟେ ଚାମଚ ଚାଉଳ ଗୁଣ୍ଡ ନେଇଛି। ଚାଉଳ ଗୁଣ୍ଡ ଯେମିତି ହେଲେ ଦେବେ, ଯେଉଁଟାକି କୁରକୁରି ହେବ ଟିକେ ବରାଟା। ଟିକେ ହଳଦୀ ନେଲି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଉଛି। ଦେଖନ୍ତୁ, ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କସ୍ତୁରୀ ମେଥି ଦେଇଛି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ନିଶ୍ଚିନ୍ତ ଧନିଆ ପତ୍ର ପକାଇବେ। ମୋ ପାଖରେ ଧନିଆ ପତ୍ର ଆଭେଲେବୁଲ୍ ନଥିଲା। ତ ଯଦି ନଥିବ ବି କିଛି ଟେଷ୍ଟର ଫରକ ଆସିବନି। ବହୁତ ଏଇଟା ଏ ବରାଟା ବହୁତ ଟେଷ୍ଟି ହେବ। ଆର ସ୍ପେଶାଲିଷ୍ଟ ହେଲା ଯେ ଏ ବହୁତ କମ୍ ତେଲରେ ମୁଁ ୟାକୁ ବନେଇଛି। ଦେଖନ୍ତୁ, ସବୁଗୁଡ଼ାକ ବେଶୀ ମୋଟା କରିକି ଗଢ଼ିବେନି, ଟିକେ ପତଳା କରିକିରି ଗଢ଼ିବେ, ଯେଉଁଟାକି ଶୀଘ୍ର ହେଇଯିବ ଆଉ କୁରକୁରି ହେଇକିରି ହେବ। ଦେଖନ୍ତୁ, ପୁରା ଅଳ୍ପ, ମାତ୍ର 2 ଚାମଚ, ଛୋଟ ଚାମଚରେ 2 ଚାମଚ ତେଲ ପକାଇଥିଲି ମୁଁ। ପୁରା ଗୋଟେ ସାଇଡ଼୍ ଲାଲ ହେଇଗଲା ପରେ ମୁଁ ଏବେ ଓଲଟେଇ ନେଉଛି। ଦେଖନ୍ତୁ, ଭଲ ଭାବରେ କୁରକୁରି ହେବା ପର୍ଯ୍ୟନ୍ତ, ଦୁଇ ପଟ ଯାକ ଲାଲ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଲାଷ୍ଟକୁ ମୁଁ ଆଉ ଗୋଟେ ଛୋଟ ଚାମଚରେ ଚାମଚଟେ ତେଲ ଦେଲି। ତେଲ ବିଲକୁଲ ବି ୟା ଦେହରେ ମାନେ ୟୁଜ୍ ହେବନି ବେଶୀ ଆଉ ବହୁତ ହେଲ୍ଦି ଆଉ ଟେଷ୍ଟି ରେସିପିଟା। ପ୍ଲିଜ୍, ଏଇଟା ନିଶ୍ଚିନ୍ତ ଘରେ ଟ୍ରାଏ କରିକି ଦେଖନ୍ତୁ। ନିଶ୍ଚିନ୍ତ ଆପଣଙ୍କ ଘରେ ସମସ୍ତଙ୍କୁ ପସନ୍ଦ ଆସିବ। ଯେଉଁମାନଙ୍କୁ କଦଳୀ ଭଲ ଲାଗେନି, ଏଇଭଳି ଭାବରେ କରିକି ଥରେ ଦେଖନ୍ତୁ, ନିଶ୍ଚିନ୍ତ ସମସ୍ତଙ୍କୁ ଭଲ ଲାଗିବ। ଦେଖନ୍ତୁ, ଯଦି ମୋ ରେସିପି, ଇଜି ଆଉ ହେଲ୍ଦି ରେସିପି ଗୁଡ଼ା ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆଉ କ'ଣ ନୂଆ ଭଲ ହେଲ୍ଦି ଆଇଟମ୍ ରେସିପି ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ। ମୁଁ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ନେଇକି ଆସିବି। ଦେଖନ୍ତୁ, ଏବେ ମାନେ ପୁରା କୁରକୁରି ହେଇଥିଲା। ଦେଖନ୍ତୁ, ଏତେ ଟେଷ୍ଟି ହେଇଥିଲା। ଆପଣ ଥରେ ଘରେ ବନେଇକି ଦେଖନ୍ତୁ ନିଶ୍ଚିନ୍ତ।